Hai bilang deh. Hai bilang. Ada bukti. Nanti kalau kalau ini ya. Ini bahasa. Bahasa. Bahasa tu. Amar kita dah dulu. Amar bahasa tu baru masuk. Ya, छोड़ा ऋतु. अब ऋतु चल जाएंगे. बहुत बच्ची को यो. हाँ बते जा. ग्रीष्म ऋतु. ये हाथ कौन है? ग्रीष्म ऋतु. हाँ. अबे वर्षा ऋतु. वर्षा ऋतु. ग्रीष्म, वर्षा, शरद, हेमंत, शीत, बसंत. है? छोड़ा ऋतु. हमें तो तीन ऋतु बांट दो. ହେଲା ଗ୍ରୀଷ୍ମ ବର୍ଷା ଶୀତ ହେଲା କାଟିବ ନିଆର ନା ମତ ମତ ନା ଓକେ କୋନ କହୁଛି ଆମେ କହୁଛୁ ନା ଗ୍ରୀଷ୍ମ ମାନେ ଖରା ଖରା ଦିନରେ କଣ କରେ ଗରମ ଲାଗେ କଣ ପାଇଁ ଅଧିକ ଖରା ହୁଏ ବୋଲି ଅଧିକ ପାଣି ପିଏ ସେଇ କଥାରେ ଓଡା ନା ଖରା ଦିନେ ଆମେ ହାତ ଡ୍ରେସ ପିନ୍ଧୁ ପୁରା ହାତ ଡ୍ରେସ ପିନ୍ଧିଲେ ଆମକୁ ଥଣ୍ଡା ଲାଗେ ଆଉ ବର୍ଷା ଦିନେ ଆମେ କଣ ବ୍ୟବହାର କରିବା ଛତା ରେନିକୋଟ ଓଡା ନା ପାଟି କରୁଛୁ ତୋର କହ ବର୍ଷା ଦିନେ କଣ ବ୍ୟବହାର କରିବା ବର୍ଷା ହେଲା ବେଳେ ଛତା ନା ଆଉ ସବୁବେଳେ ଛତା କି ବର୍ଷା ହେଲା ବେଳେ ଛତା ଦରକାର ରେନିକୋଟ ଦରକାର ଆଉ ଶୀତ ଦିନେ କଣ କରିବା ଆଉ ତୁ କହ ଶୀତ ଦିନେ କଣ ଆମର ଶୀତ ଦିନେ କଣ ପିନ୍ଧିବା ଆମେ ଶୀତ ଦିନେ କଣ କରିବି ଶୀତ ଦିନେ ଆମେ ସୁନ୍ଦର ପିନ୍ଧିବା ମୋଟା ବସ୍ତ୍ର ପିନ୍ଧିବା କମ୍ବଳ ଘୋଡ଼େଇ ହେବା କମ୍ବଳ ଘୋଡ଼େଇବାନି ଗୋଡ଼ରେ ବୁଟ ପିନ୍ଧିକି ପିନ୍ଧିବା ଥଣ୍ଡା ଲାଗିବ ମୋଜା ପିନ୍ଧିବା ଗୋଡ଼ ପାଦରେ ସର୍ସ ବର୍ଷା ଦିନ ବି ଦେହ ଥଣ୍ଡା ରହେ ସେଥିପାଇଁ ବର୍ଷା ଦିନ ବି ଖରାଦିନ ଗରମ ଲାଗେ କଣ କରୁଛୁ ବାଡ଼ି ବାଡ଼ି ଖରାଦିନେ ଶୁଖାଇଦେଲେ ହାଲକା ସସ୍ନ ତୁ କହ ଖରାଦିନେ କଣ ଖାଉଛୁ କଣ ପିନ୍ଧୁଛୁ ଆଜି ନୁହେଁ ଖରାଦିନେ ଫଳରେ କଣ ଖାଇବ ତରଭୁଜ ଖାଇବ ଖରାଦିନେ ଶୀତ ଦିନେ ସବୁ ପନିପରିବା ଜାଣିଛ ଆଉ ବର୍ଷା ଦିନେ କୋଉ ପରିବା ମିଳେ ଅଧିକା ଖରାଦିନେ ମିଳିଲେ ଆଣିବି ଶୀତ ଦିନେ ମିଳିବନି ବର୍ଷା ଦିନେ ମିଳିବନି ହେଲା ଆଉ ଶୀତ ଦିନେ କଣ ଖାଇବ ଗରମ ଗରମ ଖାଦ୍ୟ ଖାଇବ ଆଉ ବର୍ଷା ଦିନେ ଥଣ୍ଡା ପିଇଲେ କଣ ହବ ଚକଲେଟ ଖାଇବ